ରେ କାହ୍ନୁ, କେତେ ଜନ୍ମର ନର୍କର ଋତୁଚକ୍ରରେ ଘାଣ୍ଟି ହେଲେ ତୁ ଆପଣା ପଣରେ ବନ୍ଧା ପଡ଼ିବୁ? ରେ କାହ୍ନୁ, କେତେ ଜନ୍ମର ନର୍କର ଋତୁଚକ୍ରରେ ଘାଣ୍ଟି ହେଲେ ତୁ ଆପଣା ପଣରେ ବନ୍ଧା ପଡ଼ିବୁ? ତୋ ଭକ୍ତି ଭାବ ଅବା ଭବସାଗରରେ କେତେ ବାର ବୁଡ଼ିଲେ ଅବା ଲୁଡ଼ିଲେ ତୋ ମୃଣ୍ମୟ ଭାବନା ମହାର୍ଘ୍ୟ ଚେତନାକୁ ଆତ୍ମସ୍ଥ କରିବୁ? ତୁ ତ ମାଟି ମୁଠେଇଲେ ନବୀନ ନିର୍ମାଲ୍ୟ, ପାଟି ଖୋଲିଲେ ବିଶ୍ୱ, ଚକ୍ର ପେଶିଲେ ନିଃସ୍ୱ। ମୁଁ ତ ସୃଷ୍ଟି, ତୁ ତ ସ୍ରଷ୍ଟା, ତୋ ହିଁ ପ୍ରଳୟ ଧ୍ୱଂସ। ମହାମନୀଷୀମାନେ କେବେ ଉଚ୍ଚାରିଥିଲେ, ତୁ ତ ଅଜନ୍ମା ଯୁଗ ଜନ୍ମା ଅଯୋନି ସମ୍ଭୂତ। ତୁ ତ ଅଜନ୍ମା ଯୁଗ ଜନ୍ମା ଅଯୋନି ସମ୍ଭୂତ, ସ୍ଥିତି ତୋ ଅନ୍ତରୁ ଅନନ୍ତ ଯାଏ। ତେବେ କାହିଁକି ରେ କାହ୍ନୁ, ତୋ ପାଇଁ ମାଟି ଉପରେ ଘର ଧ୍ୱଂସ, ପୁଣି ମାଟି ଉପରେ ଘର, ଗୋଟେ ରୂପରୁ ଅନ୍ୟ ରୂପକୁ? ବିଚିତ୍ର ତୋ ଜନ୍ମ ଜାତକକୁ, ବିଚିତ୍ର ତୋ ବୁଝ ଇତିହାସକୁ। ତୋ ସ୍ଥିତି ଅବସ୍ଥିତି ଗୋପଦାଣ୍ଡ ଯମୁନା ବାଲି କଦମ୍ବବନ ରାଧା ପ୍ରେମ ସର୍ପ ଦଳନ ବନ୍ଧୁ ମିଳନର ମହାତ୍ମ୍ୟ ମୋ ପାରିଲା ପଣରେ ନାହିଁରେ କାହ୍ନୁ। ମୁଁ ତ ଯଶୋଦାର ମନ ରାଧା ପ୍ରେମ ମୀରା ଭାବ ନେଇ ସ୍ତିମିତ ଗୋଧୂଳି ବେଳାରେ ଚାହିଁଛି। ଅଯୋଧ୍ୟା ମାଟିରେ ରାମ ରହିମର ଧୂଳି ଖେଳକୁ ଦେଖି ଏ ଯୁଗର ବାଲ୍ମୀକି ସାଜିବି। ଅଯୋଧ୍ୟା ମାଟିରେ ରାମ ରହିମର ଧୂଳି ଖେଳକୁ ଦେଖି ଏ ଯୁଗର ବାଲ୍ମୀକି ସାଜିବି, ତୋ ପାଇଁ ଲୀଳା ଖେଳାର ରାମାୟଣ ଲେଖିବି। ଧନ୍ୟବାଦ, ଆପଣମାନେ ତପନ ମାଝୀଙ୍କର କବିତା ଶୁଣିଥିବାରୁ। Thank you.